ବାଲ୍ୟ ବିବାହ ରୋକିବାରେ ଫେଲ୍ ମାରିଛି ପ୍ରଶାସନ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିବାହିତ ନାବାଳିକାକୁ ପ୍ରେମିକା ବିବାହର ପ୍ରତିଶ୍ରୁତି ଦେଇ କିଛି ଦିନ ପାଖରେ ରଖି ଫେରାର ହୋଇଯାଇଥିବା ବେଳେ ନାବାଳିକା ଏବେ ଯୁବକର ଘର ସାମ୍ନାରେ ବସି ରହିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପାଲପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏହିପରି ଏକ ଅଭାବନୀୟ ଘଟଣା। ପାଲପଡ଼ା ଗ୍ରାମର ଜଗନ୍ନାଥ ସେଠୀଙ୍କ ନାବାଳିକା ଝିଅକୁ ଆଜିକୁ ଏକ ବର୍ଷ ତଳେ ବୁଡ଼ୁଡୁଙ୍ଗୁରୁ ଗ୍ରାମର ବସନ୍ତ କୁମାର ସେଠୀଙ୍କୁ ସାମାଜିକ ରୀତିନୀତି ଅନୁସାରେ ବିବାହ ଦେଇଥିଲେ। ସେଠାରେ କିଛି ମାସ ରହିବା ପରେ ବାପଘରକୁ ଯୋଗାଡ଼ ନେବାକୁ ଆସିଥିଲେ। ଘରେ ମଧ୍ୟ ଝିଅକୁ ଶାଶୁଘରକୁ ଛାଡ଼ିବାକୁ ଜୋରସୋରରେ ଯୋଗାଡ଼ ଚାଲିଥାଏ। ଏହି ଭିତରେ ଗ୍ରାମର ସୁବାସ ପ୍ରଧାନଙ୍କ ପୁଅ ବୀରସିଂ ପ୍ରଧାନଙ୍କ ସହିତ ନାବାଳିକାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶେଷରେ ଯୁବକ ଜଣକ ବିବାହିତ ନାବାଳିକାକୁ ଧରି ଫେରାର ହୋଇଗଲେ। ଜଗନ୍ନାଥ ପ୍ରସାଦ ଥାନାରେ ଏତଲା ଦେବା ପରେ ଦୁଇ ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଦୁଇ ଜଣ ଦୁଇ ଜଣଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ। ହେଲେ ଝିଅ ନାବାଳିକା ହୋଇଥିବାରୁ ଆଇନ ଅନୁସାରେ ଅଦାଲତ ଗ୍ରହଣୀୟ ନୁହେଁ ବୋଲି ସେଥିପାଇଁ ଉଭୟ ପରିବାରକୁ ଥାନାକୁ ଡକାଇ ଲେଖାପଢ଼ା କରାଯାଇଥିଲା। ନାବାଳିକାର ପ୍ରାପ୍ତ ବୟସ ହେବା ପରେ ବିବାହ କରିବାକୁ କହି ପରିବାରକୁ ହସ୍ତାନ୍ତର କରାଯାଇଥିଲା। ହେଲେ ପୁଅ କୁରୁମକୁ ନାବାଳିକା ଧୋବା ଜାତି ଅଲଗା ଅଲଗା ହୋଇଥିବାରୁ ପରିବାର ଗ୍ରହଣ କରିନଥିଲେ। ସେହିଦିନ ହିଁ ପୁଅ ନାବାଳିକାକୁ ନେଇ ଚାଲି ଯାଇଥିଲେ। ସହରରେ କିଛି ଦିନ ରହିବା ପରେ ନାବାଳିକାକୁ ଗାଁ ମୁଣ୍ଡରେ ଛାଡ଼ି ଦେଇ ମୁଁ ଆସୁଛି କହି ବୀରସିଂ ପ୍ରଧାନ ଫେରାର ହୋଇଯାଇଛନ୍ତି। ଆଉ ଘରକୁ ନ ଫେରିବାରୁ ଆଜିକୁ 4 ଦିନ ହେଲା ନାବାଳିକା ଜଣକ ବୀରସିଂ ଘର ଆଗରେ ବସି ରହିଛନ୍ତି। ବୀରସିଂର ମା ବାପା ଘରେ ତାଲା ପକାଇ ଏଣେ ତେଣେ ବୁଲୁଥିବା ବେଳେ ନାବାଳିକା ଜଣକ ବୀରସିଂ ମା ଘରକୁ ଯିବାକୁ ଟଣା ଅଟରା କରୁଥିବା ଦେଖିବାକୁ ମିଳିଥିଲା। ପ୍ରେମ ଜାଲରେ ଛନ୍ଦି ହୋଇଯାଇଛନ୍ତି ନାବାଳିକା ଜଣକ। ସାର୍, ମୁଁ ବୋର୍ଡିଂରେ ବାହା ହେଇଥିଲି। ତାପରେ ବାହାଘର ମୁଁ 3 ମାସ ରହିଲି ସେଇଠି। ତାପରେ ବୋପାରେ ରହିଲି। ତାପରେ ଏଇଠି ଆସିଲା ପରେ ଆଙ୍କ ସାଙ୍ଗେ କଥାବାର୍ତ୍ତା ହେଲା। ତାପରେ ତାକେ ଜବରଦସ୍ତି ମୋତେ ନେଇକି ଏମିତି ରଖିକି 15 ଦିନ ମାସ ରଖିକି ଛାଡ଼ି ଦେଉଛନ୍ତି। ଭୁବନେଶ୍ୱର, ଭୁବନେଶ୍ୱର ସାଲିଆ ସାହି। ତା ଭୁବନେଶ୍ୱର ବ୍ରହ୍ମପୁର ନେଲେ। ବ୍ରହ୍ମପୁର କରସିଂ ଆଣିଲେ। କରସିଂ ଦ୍ୱାରା ସେଠି ଛକରେ ବସେଇକି ଏବେ ଗାଁକୁ ଆଣି ଛାଡ଼ି ଦେଇକି ପଳେଇଛନ୍ତି। ଆଉ ଯେଉଁ ପୁଅ ମୋତେ ଛାଡ଼ି ଯାଇଛି, ତାଙ୍କ ଘରେ ବସିଥିଲି। ତାରେ ତାଙ୍କର ସବୁ ମାନେ ଖାଇବାକୁ ଦେଲେ। ତାରେ ଗୋଟେ ଦିନ ରଖିଲେ। ତାପରେ ତାର ଫୋନ୍ ଆସିଲା, ତାଙ୍କ ପୁଅ ପଠେଇଦେଲେ। ତା ପୁଅ କହିଲା ଆସିବା ପାଇଁ, ତାକେ ମନା କଲେ। ତାଙ୍କ ବୋପା, ତା ଭାଇ, ତା ମା ମନା କଲେ। ମନା କରିକି ତାରେ ତାକେ ବି କଞ୍ଚି ପକେଇ ତାଙ୍କ ପୁଅ ପାଖକୁ ପଳେଇଲେ। 4 ଦିନ ହେଲା ମୁଁ ଟିକେ ଏକଲା ବସିଛି। କିଏ ଜଗିବା ନାହିଁ। ଏକଲା ଝିଅଟା କେମିତି ବସି ମୁଁ? ଖିଆ ପିଆ ଠିକ୍ ନାହିଁ, କିଛି ନାହିଁ। ହଁ, ତାଙ୍କ ମା କହୁଛି ପଇସା ଦେଇ ତ ଯେତେ ପଇସା ଖର୍ଚ୍ଚ ହେଉଛି ତୁ ବାହାରି ତମ ଘରକୁ, ତୁ ଯୋଡ଼ିଏ ବାହା ହେଇଛି ବୋଲି ତମ ପୁଅ ନେଇ 60-70 ହଜାର ଦେଉଛନ୍ତି। କହୁଛି ତୁ ଧରିକି ଯା ହାରି, ମୋ ପୁଅ କେସ୍ କରିଦେ, ଏ ଥାନା ରହିବ, ତାପରେ ତୁ ଯାହା ତୁ ଯୋଉଠି ଶାଶୁରେ ହେଇଛି ବୋଲେ। ଏମିତି ହବ କି? ମୋତେ ନ୍ୟାୟ ଦରକାର। ସେ ପୁଅ ଆସିକି ମୋତେ ଧରିକି ଯିବାର ଅଛି। ତାଙ୍କର ମୋ ନାଁରେ ସେ ବିଲ ଘର କରିବାର ଅଛି। ତାକେ ଫୋନ୍ କଲେ, ଫୋନ୍ କଲେ, କହିଲେ ଏମିତି ଏମିତି ସବୁ ତମେ ବାହା ହେଇଛ। ମୁଁ କହିଲି, ମୁଁ ବାହା ହେଇଛି, ମୁଁ ଯିବିନି। ତମେ ଜାଣିପାରୁନି, ବାହା ହେଇକି ମୋର ଝିଅଟାକୁ ନେବ କହୁଛ ନା? ମୁଁ ମରିଛି, ମୁଁ ବିଷ ଖାଇଦେଇ, ମୁଁ ତମ ଛଡ଼ା ମୁଁ କାହାକୁ ବାହା ହେବିନି, ଏମିତି କହିକି ନେଇଛନ୍ତି ଆଉ। ଅନ୍ୟପଟେ ବିବାହିତା ନାବାଳିକା ଜଣକ ରୀତିନୀତିରେ ଅଗ୍ନିକୁ ସାକ୍ଷୀ ରଖି ଯେଉଁ ପୁଅକୁ କଥା ଦେଇଥିଲେ ସାତ ଜନ୍ମର ସାଥୀ ହେବାକୁ, ତାକୁ ବିଶ୍ୱାସଘାତ କରି ଅନ୍ୟ ଏକ ଯୁବକ ସହିତ ଫେରାର ହେବା ନାବାଳିକାକୁ ଏବେ ଭାରି ପଡ଼ିଯାଇଛି। ବାସ୍ତବରେ ଗୋଟେ ଝିଅ ବିବାହିତ ହେଲା ପରେ ଅନ୍ୟ ଏକ ଜଣେ ପୁରୁଷ ତାକୁ ପ୍ରଲୋଭିତ କରି ବିବାହର ପ୍ରତିଶ୍ରୁତି ଦେଇ ତାକୁ ନେଇ ଶାରୀରିକ ସମ୍ପର୍କ ରଖିଥିବା ଜଣାଯାଉଛି, ଯାହା ଝିଅଠାରୁ ବୟାନ ମିଳୁଛି। ତେଣୁ ବର୍ତ୍ତମାନ ପ୍ରଥମ ଯାହାକୁ ସେ ବାହା ହେଇଥିଲା, ସିଏ ଆଉ ରଖିବାର ନାହିଁ, ଯେହେତୁ ଜଣେ ପୁରୁଷ ତା ସହିତ ନେଇଗଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯିଏ ତାକୁ ନେଇକରି 15 ଦିନ କାଳ ଶାରୀରିକ ସମ୍ପର୍କ ଏବଂ ବିବାହ କରିବ ବୋଲି ରଖିଥିଲା, ସେ ତା ପାଖରେ ହିଁ ରହିବା ପାଇଁ ଅଡ଼ି ବସିଛି। ତେଣୁ ସେ ତା ପାଖରେ ହିଁ ରହିବ ନିଶ୍ଚୟ। ଯିଏ ମାନେ ନେଇଛି ତାକୁ ନେଇକି 15 ଦିନ କାଳ ତା ସହିତ ଶାରୀରିକ ସମ୍ପର୍କ ରଖିଛି ବିବାହର ପ୍ରତିଶ୍ରୁତି ଦେଇ, ସିଏ ରଖିଲା, ନହେଲେ ଆଇନଗତ ଅନୁଯାୟୀ ସେ ଦଣ୍ଡିତ ହେବ। ନା ସ୍ୱାମୀର ହୋଇପାରିଲା, ନା ପ୍ରେମିକର ହୋଇପାରିଲା। ଶେଷରେ ବାପାଘର ମଧ୍ୟ ମୁହଁ ଫେରାଇ ଦେଲେ। ଏବେ ନାବାଳିକା ଜଣକ ଜୀବନର ଦୋଛକିରେ। ଗୋଟିଏ ପଟେ ନାବାଳିକାର ବାହାଘରକୁ ପ୍ରଶାସନ ଅଟକାଇବାରେ ଫେଲ୍ ମାରିଥିବା ବେଳେ ପୁଣି ନାବାଳିକା ଜଣକ ଆଉ ଜଣେ ଯୁବକକୁ ପ୍ରେମ କରି ବିବାହ କରିବାକୁ ଆଡ଼ି ବସିଥିବା ବେଳେ ଘଟଣାଟି କେଉଁ ମୋଡ଼ ନେଉଛି ତା ସମୟ କହିବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ସି ଏଚ୍ ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।